ସାଙ୍ଗ, ଆୟୁଷ ବୋଲି ଗୋଟିଏ ମିଡ଼ିଲ କ୍ଲାସ୍ ଘରର ପିଲାଟିଏ ଥିଲା। ଠିକ୍ ତୁମେ ଯେପରି ମିଡ଼ିଲ କ୍ଲାସ୍ ଘରୁ ବିଲଙ୍ଗସ୍ କରୁଛ, ଠିକ୍ ସେହିପରି ସେ ବି ମଧ୍ୟ ଜଣେ ମିଡ଼ିଲ କ୍ଲାସ୍ ଘରୁ ବିଲଙ୍ଗସ୍ କରୁଥିଲା। ସମସ୍ତେ ତାକୁ ବିଭିନ୍ନ ପ୍ରକାର କଥା କୁହନ୍ତି, ଗାଳି ଦିଅନ୍ତି ତୁମକୁ, ଯେପରି ତୁମ ଫ୍ୟାମିଲି ଲୋକ ଗାଳି ଦିଅନ୍ତି, ବିଭିନ୍ନ ପ୍ରକାର କଥା କହି ତୁମକୁ ଡିମୋଟିଭେଟ୍ କରନ୍ତି। ତୁମର ସାଙ୍ଗସାଥିମାନେ ତୁମକୁ ବିଭିନ୍ନ ପ୍ରକାର କଥା କହି ତୁମକୁ ସବୁବେଳେ ଡିମୋଟିଭେଟ୍ କରନ୍ତି। ଠିକ୍ ସେହିପରି ଆୟୁଷ ଲାଇଫ୍ରେ ଏହିସବୁ ଘଟଣା କମନ୍ ଥିଲା। ସେ ଯେତେ ନିଜକୁ ବେହତର କରିବା ପାଇଁ ଚେଷ୍ଟା କରୁଥିଲା, ନିଜକୁ କିପରି କ'ଣ କଲେ ଲୋକମାନେ ତାକୁ ଭଲ ପାଇବେ, ଲୋକମାନେ ତାକୁ ସ୍ନେହ କରିବେ, ଶ୍ରଦ୍ଧା କରିବେ, ସମ୍ମାନ କରିବେ, ସେ ସବୁ ପ୍ରକାର ଚେଷ୍ଟା କରୁଥିଲା। କିନ୍ତୁ ପ୍ରତ୍ୟେକଟି ଚେଷ୍ଟାରେ ସେ ସବୁବେଳେ ଫେଲ୍ ମାରୁଥିଲା। କାରଣ ସେ ଆକ୍ଚୁଆଲି ଜାଣିନଥିଲା ତା ଭିତରେ ଯେଉଁ କ୍ୱାଲିଟି ଅଛି, ତା ଭିତରେ ଯେଉଁ ସେଲ୍ଫ କ୍ୱାଲିଟି ଅଛି, ସେଗୁଡ଼ିକ ସିଏ କିପରି ବିକଶିତ କରିବ। କାରଣ ଯେହେତୁ ମିଡ଼ିଲ କ୍ଲାସ୍ ଘରୁ ବିଲଙ୍ଗସ୍ କରୁଥିଲା, ସେ ଲାଇଫ୍ରେ କ'ଣ କରିବ, କିପରି ଆଗକୁ ଯିବ, ସେ କଥା ସେ ଆଦୌ ବୁଝିପାରୁନଥିଲା। ସେଥିପାଇଁ ସେ ସବୁବେଳେ ଟେନସନ୍ରେ ରହୁଥିଲା, ସବୁବେଳେ ମାଇଣ୍ଡ ତା'ର ଡିଷ୍ଟ୍ରାକ୍ସନ୍ ହେଉଥିଲା, ସବୁବେଳେ ସେ ଡିପ୍ରେସନ୍କୁ ଚାଲିଯାଉଥିଲା। କାରଣ ସମୟ ଅନୁସାରେ ତା'ର ବୟସ ମଧ୍ୟ ବଢ଼ି ବଢ଼ି ଚାଲୁଥିଲା। ଯେତେବେଳେ କୌଣସି କାମ ସେ ଷ୍ଟାର୍ଟ କରିବା ପାଇଁ ଯାଉଥିଲା, ସାଙ୍ଗମାନେ ହୁଅନ୍ତୁ ବା ଫ୍ୟାମିଲି ଲୋକ ହୁଅନ୍ତୁ ବା ରିସ୍ତେଦାର ଲୋକ ହୁଅନ୍ତୁ, ସମସ୍ତେ ତାକୁ ସବୁବେଳେ ଡିମୋଟିଭେଟ୍ କରୁଥିଲେ ଯେ ତୁ ଏ କାମ କରିପାରିବୁ ନାହିଁ, କାରଣ ତୁ ଗୋଟେ ମିଡ଼ିଲ କ୍ଲାସ୍ ଘରୁ ବିଲଙ୍ଗସ୍ କରୁଛୁ, କାରଣ ଥରେ ଯଦି ତୁ ଏଇ କାମ କରିବା ଦ୍ୱାରା ଅନସକ୍ସେସ୍ ପାଇବୁ, ତୋ ଲାଇଫ୍ରେ ପୁରା ଡାଉନ୍ ହୋଇଯିବୁ, ଆଉ କେବେ ବି ଆଗକୁ ଉଠିପାରିବୁ ନାହିଁ। ଏହିପରି ବିଭିନ୍ନ ପ୍ରକାର ଡିମୋଟିଭେସନ୍ କଥା ଶୁଣି ଶୁଣି ତା ଲାଇଫ୍ ପୁରା ଡିମୋଟିଭେଟେଡ଼ ହୋଇଯାଇଥିଲା। ନିଜକୁ ନିଜେ ସେ କ'ଣ କରିବ, କ'ଣ ନ କରିବ, ଏ କଥାକୁ ଭାବି ଭାବି ସେ ପ୍ରତ୍ୟେକ ଦିନ ମରିଯାଉଥିଲା। କାରଣ ପ୍ରତ୍ୟେକଟି ଦିନରେ ସେ କ'ଣ କରିବ, କ'ଣ ନ କରିବ, ଲାଇଫ୍ରେ କିପରି ଆଗକୁ ଯିବ, କିପରି ସକ୍ସେସ୍ ପାଇବ, କିପରି ରେସ୍ପେକ୍ଟ ପାଇବ, ଏଇ କଥାକୁ ସେ ବସି ତୁମ ଭଳି ସେ ଭାବୁଥିଲା। ତମେ ବି ମଧ୍ୟ ଏଇ କଥା ଏଇଭଳି ସିଚୁଏସନ୍ ଦେଇ ନିହାତି ଯାଉଥିବ। ତେଣୁ ଆଜିର ଏଇ ଭିଡ଼ିଓ ତୁମ ପାଇଁ ପୁରା ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓର ପ୍ରତ୍ୟେକଟି ୱାର୍ଡ଼ସ୍କୁ ଶୁଣିବା ପାଇଁ ଚେଷ୍ଟା କରିବେ, କାରଣ ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କର ଦିଶା ଆଉ ଦଶା ଦୁଇଟା ଯାକ ବଦଳିଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆୟୁଷ ଯେତେବେଳେ ବୁଝିପାରୁନଥିଲା ଲାଇଫ୍ରେ କ'ଣ କରିବ କ'ଣ ନ କରିବ, ସେ ଭଲ ଭାବରେ ଜାଣିଥିଲା ତା ଭିତରେ ଭଲ କ୍ୱାଲିଟି ଅଛି, କିନ୍ତୁ ସେଇ କ୍ୱାଲିଟିକୁ ସେ କିପରି ବାହାର କରିବ ସେଇ କଥାକୁ ସେ ଆଦୌ ବୁଝିପାରୁନଥିଲା। କିପରି ସେଇ କ୍ୱାଲିଟି ଉପରେ ସେ ଫୋକସ୍ କରିବ, କିପରି ତା ଗୋଲ୍ ଉପରେ ଫୋକସ୍ କରିବ, ସେଇ କଥାକୁ ସେ ଆଦୌ ଜାଣିପାରୁନଥିଲା। ସେଥିପାଇଁ ସେ ସବୁବେଳେ ଡିମୋଟିଭେସନ୍ ହୋଇଯାଉଥିଲା, ସବୁବେଳେ ସେ ଡିପ୍ରେସନ୍କୁ ଚାଲିଯାଉଥିଲା, ସବୁବେଳେ ବିଭିନ୍ନ ପ୍ରକାର ଆଙ୍ଗଜାଇଟି ଆସି ତା ବ୍ରେନ୍କୁ ତା ମାଇଣ୍ଡକୁ ପୁରା ଖରାପ କରିଦେଉଥିଲା। ଯେତେବେଳେ ଆୟୁଷର ଏହିସବୁ ସମସ୍ୟା ଗୁଡ଼ିକ ଧୀରେ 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 ବଢ଼ିବାକୁ ଲାଗିଲା, ଯେତେବେଳେ ଆୟୁଷର ଏହି ଘଟଣା ସବୁ ବଢ଼ିବାକୁ ଲାଗିଲା, ସେତେବେଳେ ସେ ସୁଇସାଇଡ଼ କରିଦେବ ବୋଲି ଭାବିଲା। କାରଣ ତୁମ ମନ ଭିତରେ ବି ଏଇଭଳିଆ କିଛି କଥା ଆସୁଥାଏ ଯେ ଯେତେବେଳେ ଆମ ଭିତରେ ବାରମ୍ବାର ପ୍ରେସର ଆସେ, ବାରମ୍ବାର ଆମେ ଡିମୋଟିଭେସନ୍ ହୋଇଯାଆନ୍ତି, ଆମ ମାଇଣ୍ଡ ଭିତରେ ଗୋଟିଏ କଥା ଆସେ, ମୁଁ ସୁଇସାଇଡ଼ କରିଦେବି, ସବୁକିଛି ସରିଯିବ। କିନ୍ତୁ ସେଇଟା ହିଁ ବାଟ ନୁହେଁ। ଆୟୁଷ ମନ ଭିତରେ ବି ଏଇଭଳିଆ ସୁଇସାଇଡ଼ର କଥା ଆସିଥିଲା, କିନ୍ତୁ ଆୟୁଷ ନିଜେ ନିଜେ ଭାବିଲା ଯେ ସୁଇସାଇଡ଼ କରିଦେଲେ କୌଣସି ସମସ୍ୟାର ସମାଧାନ ହେବନି, ନିଜକୁ ପ୍ରୁଫ୍ କରିବାର ଅଛି, ନିଜକୁ ଦେଖେଇବାର ଅଛି। କାରଣ ଲୋକମାନେ ତାକୁ ଯେଉଁ ସବୁ କଥା କହୁଛନ୍ତି, ଫ୍ୟାମିଲି ଲୋକ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ରିସ୍ତେଦାର ହୁଅନ୍ତୁ, ଯେଉଁ ଲୋକମାନେ ତାକୁ ବିଭିନ୍ନ ପ୍ରକାର କଥା କହୁଛନ୍ତି ଯେ ଲାଇଫ୍ରେ ତୁ କିଛି କରିପାରିବୁ ନାହିଁ, ମୁଁ ତାଙ୍କୁ କିଛି କରିକି ଦେଖାଇବି, ଏହିପରି କଥା ସେ ବାରମ୍ବାର ଭାବୁଥାଏ। ଏଇଭଳି କଥା ସେ ପ୍ରତ୍ୟେକ ଦିନ ଭାବୁଥାଏ, କ'ଣ କରିବ କ'ଣ ନ କରିବ, ଆୟୁଷ ଆଉ କିଛି ବୁଝିପାରୁନଥିଲା। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିବ, ଯେତେବେଳେ ଜଣେ ପ୍ରକୃତରେ ଦିଲ ସେ ସବୁ କାମ କରିବା ପାଇଁ ଚାହିଁବ ସେତେବେଳେ ଭଗବାନ ତାକୁ ହେଲ୍ପ କରିବେ। ଏହିପରି ତା ଲାଇଫ୍ରେ ବିତୁଥିବା ସମୟରେ ହଠାତ୍ ଜଣେ ସାଧୁଙ୍କ ସହିତ ଆୟୁଷର ଦେଖା ହୁଏ। ଆୟୁଷ ଯେତେବେଳେ ସାଧୁଙ୍କୁ ପ୍ରଣାମ କରି ସାଧୁଙ୍କ ପାଖରେ ନିଜର ମନର କଥା ସବୁ କଥା ପରିପ୍ରକାଶ କରିପାରେ, ସାଧୁ ଦେଖିଲେ ଯେ ଆୟୁଷ ମନ ଭିତରେ ବହୁତ ଗୁଡ଼ାଏ ଦ୍ୱନ୍ଦ୍ୱ ଅଛି, ବହୁତ ଗୁଡ଼ାଏ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ପାଉନି, ସେ କିପରି ଆଗକୁ ଯିବ ଜାଣିପାରୁନାହିଁ, ବୁଝିପାରୁନାହିଁ। କିନ୍ତୁ ଏକଥା ବି ସାଧୁ ଦେଖିଥିଲେ ଯେ ଆୟୁଷ ଭିତରେ ଗୋଟେ ଚିଙ୍ଗାରୀ ଅଛି, ଗୋଟେ ଗୋଲ୍ ଅଛି, ସେ ଗୋଲ୍କୁ ସିଏ ଡେଫିନେଟଲି ଟାର୍ଗେଟ୍ କରିପାରିବ, କାରଣ ତା ଭିତରେ ସେତିକି ପୋଟେନ୍ସିଆଲ୍ ଅଛି।
ସେଥିପାଇଁ ସାଧୁ କହିଥିଲେ ମୁଁ ମାତ୍ର ଦୁଇଟି କଥା ତୁମକୁ କରିବା ପାଇଁ କହିବି। ଯଦି ଲାଇଫରେ ଏଇ ଦୁଇଟି କଥା ମୋର ମାନିବ ତୁମେ ଡେଫିନେଟଲି ସକ୍ସେସଫୁଲ ପର୍ସନ ନିଶ୍ଚୟ ହେବ। ଆୟୁଷ ଯେତେବେଳେ ତାର ସବୁ ପ୍ରକାର ରାସ୍ତା ବନ୍ଦ ହୋଇଯାଇଥିଲା ଏବଂ ସାଧୁଙ୍କ କଥା ଶୁଣିସାରିବା ପରେ ସେ ନିଜେ ମାଇଣ୍ଡସେଟ୍ କରିଥିଲା, ସାଧୁ ଏବେ ଯାହା କହିବେ ମୁଁ ମୋ ଲାଇଫରେ ନିଶ୍ଚୟ କରିବି। ସାଧୁ ଆୟୁଷକୁ ସର୍ବପ୍ରଥମେ କହିଥିଲେ, ତୁମେ ତୁମ ଲାଇଫକୁ ଯଦି ଆଗକୁ ନେବା ପାଇଁ ଚାହୁଁଛ, ଲାଇଫରେ ରେସ୍ପେକ୍ଟ ପାଇବା ପାଇଁ ଚାହୁଁଛ, ଲାଇଫରେ ରିଚ୍ ପର୍ସନ୍ ହେବା ପାଇଁ ଚାହୁଁଛ, ସର୍ବପ୍ରଥମେ ତୁମେ ତୁମର ଆଉଟର୍ ଲୁକ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଅ। ଅର୍ଥାତ୍ କିଏ କ'ଣ କଲା, କିଏ କ'ଣ ନକଲା, କିଏ କ'ଣ ଯାଉଛି, କୁଆଡ଼େ ଯାଉଛି, କ'ଣ କରୁଛି, ଏକଥାକୁ ସବୁ ଭୁଲି ଯାଅ। ନିଜ ଉପରେ ସବୁବେଳେ ଫୋକସ୍ କର, ନିଜର ଗୋଲ୍ ଉପରେ ସବୁବେଳେ ଫୋକସ୍ କର। କାରଣ ଆମ ମିଡ଼ିଲ କ୍ଲାସ୍ ପିଲାମାନଙ୍କର ଗୋଟିଏ ଆଦତ ଥାଏ, କିଏ କେଉଁଠିକି ଗଲା ଆମେ ସେ କଥା ବୁଝିବା, କିଏ କେଉଁଠି ମଲା ସେ କଥା ବି ଆମେ ବୁଝିବା, କାହାର ବାର୍ଥଡ଼େ ପାର୍ଟି ଅଛି ସେ କଥା ବି ବୁଝିବା, କାହାର ମ୍ୟାରେଜ୍ ପାର୍ଟି ଅଛି ସେ କଥା ବି ବୁଝିବା, କିଏ କାହାକୁ ନେଇକି ପଳେଇଲା ସେ କଥା ବି ଆମେ ବୁଝିବା, କିଏ କାହା ଘର ଭାଙ୍ଗିଦେଲା ସେ କଥା ବି ଆମେ ବୁଝିବା, ବଜାର ଆଜି ଗଣ୍ଡଗୋଳ ହେଲା ସେ କଥା ବି ଆମେ ବୁଝିବା, ବଜାରରେ କେଉଁଠି ବାଡ଼ିଆ ପିଟା ହେଲା ସେ କଥା ବି ଆମେ ବୁଝିବା, ସାଙ୍ଗସାଥିମାନଙ୍କ ଭିତରେ କ'ଣ ଘଟିଲା ସେ କଥା ବି ଆମେ ବୁଝିବା। ଏଇଭଳି ଆଉଟଡୋର୍ କଥାଗୁଡ଼ିକ, ଯେଉଁ ବାହ୍ୟ କଥାଗୁଡ଼ିକ ଯେତେବେଳେ ଆମ ମାଇଣ୍ଡ ଭିତରକୁ ଆସିଥାଏ, ଆମ ମାଇଣ୍ଡ ଭିତରେ ସବୁ ଶକ୍ତିକୁ ସେ ନଷ୍ଟ କରିଦିଏ। କାରଣ ଆମ ଦିନ ମାନ ଏଇ କଥାକୁ ସବୁବେଳେ ଚିନ୍ତା କରି କରିକା ଚାଲିଯାଏ, ସେ ଆଜି କ'ଣ କଲା, ସେ ଆଜି କେଉଁଠିକି ମୋତେ ଡାକିବ, ସେ ଆଜି ମୋତେ ଦେଖା କରିବ କି ନାହିଁ, ସେ ଆଜି ମୋତେ କାହିଁ ଫୋନ୍ କରୁନାହିଁ, ଏହିସବୁ ବାଜ୍ୟ କଥାଗୁଡ଼ିକ ଆମ ମାଇଣ୍ଡକୁ ପୁରା ଡିଷ୍ଟ୍ରାକ୍ସନ୍ ଆଡ଼କୁ ନେଇଯାଇଥାଏ। ଯେତେବେଳେ ଆମ ନିଜର ଗୋଲ୍କୁ ଆମେ ଭୁଲିଯାଇ ଆମେ ଏଇ ବାଜ୍ୟ କଥାରେ ଆମେ ମାତିଯାଆନ୍ତି, ଯାହାଫଳରେ ପ୍ରତ୍ୟେକଟି ଦିନ ସମୟ ନଷ୍ଟ ହୋଇକା ଚାଲେ, ଫଳରେ ଆମ ଗୋଲ୍ ଧୀରେ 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 ଆମଠାରୁ ଦୂରେଇ ଦୂରେଇ ଯାଏ। କାରଣ ଆମ ଭିତରେ ସେଇ ସେଲ୍ଫ ଡିସିପ୍ଲିନ୍ଟି ସବୁବେଳେ କମିଯାଏ। ସାଧୁ ଦ୍ୱିତୀୟ କଥା ଆୟୁଷକୁ କହିଥିଲେ, ତୁମେ ଯଦି ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛ, ରେସ୍ପେକ୍ଟଫୁଲ ପର୍ସନ୍ ହେବା ପାଇଁ ଚାହୁଁଛ, ନିଜ ସହିତ ସମୟ ବିତାଅ। ଅର୍ଥାତ୍ ନିଜକୁ କିପରି ପ୍ରତ୍ୟେକଟି ସେକେଣ୍ଡରେ ବେହତର କରିହେବ, ନିଜକୁ କିପରି ଅପଡ଼େଟ୍ କରିହେବ, ଅପଗ୍ରେଡ଼ କରିହେବ, ସେଥିପାଇଁ ସବୁବେଳେ ଧ୍ୟାନ ଦିଅ। ଆମେ ସବୁବେଳେ ସାଧାରଣତଃ କ'ଣ କରନ୍ତି ନା, ଟିକିଏ ଯେତେବେଳେ ଆମ ଭିତରେ ମୋଟିଭେସନ୍ ପଳିଆସେ, ଆମେ ସାଧାରଣତଃ ଆମେ ଆମ ଗୋଲ୍ କଥା ବହୁତ ଭାବନ୍ତି, ବହୁତ ଚିନ୍ତା କରନ୍ତି, ଆମେ ନିଜେ ନିଜେ ମାଇଣ୍ଡସେଟ୍ କରନ୍ତି ଯେ ମୁଁ ଆଜିଠୁ ଏଇ ମୁହୂର୍ତ୍ତଠୁ ଏଇ କାମ କରିବି। କିନ୍ତୁ କିଛି ଦିନ ଗଲାପରେ ଆମେ ଧୀରେ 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 ଯେଉଁ ରୁଟିନ୍ ଲାଇଫରେ ଆମେ କାମ କରନ୍ତି ବା ଷ୍ଟଡି କରନ୍ତି ବା ନିଜ ଉପରେ ମେହନତ କରନ୍ତି, ଧୀରେ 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 ଏସବୁ କମିଯାଇଥାଏ। ଆଜି ଆମେ ମୋଟିଭେଟ୍ ହେଲେ, ଆଜି ଆମେ 5 ଘଣ୍ଟା ପଢ଼ିଲେ, ଆସନ୍ତାକାଲି 5 ଘଣ୍ଟା ପଢ଼ିବା, କିନ୍ତୁ ତା ପର ଦିନଠୁ ଆମେ 3 ଘଣ୍ଟା ପଢ଼ିବା, ତା ପର ଦିନଠୁ ଘଣ୍ଟାଏ ପଢ଼ିବା, ତା ପର ଦିନଠୁ ପାଠପଢ଼ାର ଆଉ କୌଣସି ମାନେ ମତଲବ ନଥିବ। ଅର୍ଥାତ୍ ସେଲ୍ଫ ଡିସିପ୍ଲିନ୍କୁ ଆମେ ଭାଙ୍ଗି ଦିଅନ୍ତି, ଆମେ ଆମ ନିଜ ସହିତ ଯେଉଁ ୱାଦା କରିଥାନ୍ତି, ନିଜକୁ ନିଜେ ଯେଉଁ ଚ୍ୟାଲେଞ୍ଜିଂ ମୁଡ଼୍କୁ ଆଣିଥାନ୍ତି, ସେ କଥାକୁ ଆମେ ଭୁଲିଯାଆନ୍ତି। ଯେତେବେଳେ ନିଜର କଥାକୁ ଆମେ ନିଜେ ରକ୍ଷା କରି ନପାରନ୍ତି, ସେତେବେଳେ ପ୍ରକୃତି ଆମ କଥା କ'ଣ ରଖିବ। ସାଧୁ ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଆୟୁଷକୁ କହିଥିଲେ। ଆୟୁଷ ସାଧୁଙ୍କର କଥା ମାନି ସବୁବେଳେ ସେଇ ଦୁଇଟି କଥାକୁ ନିଜ ଲାଇଫରେ ଲଗେଇଲା। ପ୍ରଥମ ସେ ଚେଷ୍ଟା କଲା ତା ଲାଇଫରେ ସବୁ ଆଉଟଡୋର୍ ଜିନିଷଗୁଡ଼ିକ କାଟିଦେବ, ନିଜର କିପରି ସେଲ୍ଫ ଇମ୍ପ୍ରୁଭମେଣ୍ଟ ହେବ, ନିଜକୁ କେମିତି ସେ ସେଲ୍ଫ ଏଷ୍ଟାବ୍ଲିଶ୍ କରିପାରିବ ସେଇ କଥା ବସି ଭାବିଲା, ଏବଂ ପ୍ରତ୍ୟେକଟି ସେକେଣ୍ଡରେ ନିଜକୁ ଅପଡ଼େଟ୍ କଲା, ନିଜକୁ ସେଲ୍ଫ ଡିସିପ୍ଲିନ୍ ଭିତରେ ଆଣିଲା, ଏବଂ ନିଜକୁ ଆଗକୁ ଆଗକୁ କିପରି ଯାଇପାରିବ, ଆଜିର ଏ ଦୁନିଆ ସହିତ କିପରି ତାଳ ଦେଇ ଆଗକୁ ଯିବ, କିପରି ନୂଆ ନୂଆ କଥା ଶିଖିବ, ନୂଆ ନୂଆ ଜିନିଷ ଜାଣିବ, ସେ କଥା ଉପରେ ସେ ଧ୍ୟାନ ଦେଲା। ଆଜ୍ୟବାଜ୍ୟ କ୍ଷେତ୍ରରେ ଯେକୌଣସି ମୁହୂର୍ତ୍ତରେ ସମୟକୁ ଆଉ ନଷ୍ଟ କଲା ନାହିଁ। ଏହିପରି କିଛି କଥା କରିସାରିବା ପରେ ଆୟୁଷ ନିଜେ ଜାଣିପାରିଲା ଯେ ଗୋଟାଏ ମାସ ଭିତରେ ତା ଭିତରେ ଅନେକ ଗୁଡ଼ାଏ ଚେଞ୍ଜ ଆସିଛି। ସେ ଯେଉଁଟାକି କେବେ ବି ଭାବିପାରିନଥିଲା ମୁଁ ଲାଇଫରେ ଏହି ସ୍ତରରେ ଏହି ଲେବୁଲରେ ପହଞ୍ଚିପାରିବି ବୋଲି। ଏହିପରି କରିବା ଦ୍ୱାରା ଆୟୁଷର ସେଲ୍ଫ କନଫିଡେନ୍ସ ଏତେ ଗ୍ରୋ ହୋଇଗଲା, ନିଜର ସେଲ୍ଫ ଇଷ୍ଟିମ୍ ଉପରେ ଏତେ ଧ୍ୟାନ ପଳେଇଆଇଲା, ନିଜର ଗୋଲ୍ ଉପରେ ଏତେ କେନ୍ଦ୍ରିକ ସେ ହୋଇଗଲା ଯେ ଶେଷରେ ସେ ଯେକୌଣସି ଏକ୍ଜାମ୍ ଦେଲା ସବୁ ଏକ୍ଜାମ୍କୁ ସିଏ କ୍ରାକ୍ କରିପାରିଲା। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଲା ସବୁ କମ୍ପିଟେଟିଭ୍ ଏକ୍ଜାମ୍କୁ ସେ କ୍ରାକ୍ କଲା। ଏବେ ଫାଇନାଲି ଆୟୁଷ ଜଣେ ରେଲୱେରେ ଭଲ ପୋଷ୍ଟରେ ସେ କାମ କରୁଛି, ମୁଁ ତାଙ୍କୁ ପର୍ସନାଲି ଭଲ ଭାବରେ ଜାଣିଛି। ଏଇ ୟୁଟ୍ୟୁବ୍ ମାଧ୍ୟମରେ ସେ ମୋ ସହିତ ଜଡ଼ିତ ହୋଇଥିଲେ, ତାଙ୍କୁ ମୁଁ କିଛି
टीप्स कही से टीप्स को आज लाइफ रे फॉलोअप करी से आज रेलवे रे गोटे भल पोस्ट जॉब कर सब बेले मते से मेसेज करंदी एवं सब बेले धन्यवाद कहंती भाई आपण जदि से दिन मो लाइफ रे न आस्तांदे मु आज कोठी थांदी आज मु निजे भी जानी न थांदी मु जो आपण मानकु साधु विषय रे कहिदिलि सेई साधु जणक आउ केही निहंती से होची आपणंगर प्रिय सत्य भाई तेणु मोर से कथा से आयुष मानिबा द्वारा आज लाइफ रे से भलो जागा रे भलो गवर्नमेंट सर्विस करिछि एवं लाइफ रे निजुकु निजे एस्टाब्लिश करि परिछि जो माने दिने ताकु कहुतिले तो लाइफ रे किछि करि परिबु नाही लाइफ रे तो आगु को जाई परिबु नाही लाइफ रे तोर किछि वैल्यू नाही ए सोसाइटी रे तोर किछि रेस्पेक्ट नाही आज समस्ते ताकु फॉलो पाउचंदी समस्ते ताकु समस्ते ता सहित मिसिबा पई टाइम मागुचंदी समस्ते ताकु रेस्पेक्ट करुचंदी संग आपण भी जदि आयुष भगी यही सब कथा गुड़िक आपण लाइफ रे फॉलोअप करिले मु गारंटी दौची आपण भी आयुष भगी दिने बहुत भल जगार पोस्टिंग होते आपण लाइफ रे बहुत किसी करेंगे से दिन भी आपण को जदि आज लोक मैंने जो रेस्पेक्ट दौना लोक मैंने आपण को भल पाई भूली जाऊँच लोक मैंने आपणकर भैल्यू बोली कौन जानूना से मैंने दिने आपण सहित मिसापी समय मागे से मैंने दिने आपण सहित कथापी बाहाना खोजे तेणु निजुक से या चेष्टा करूँ भिडियो कहुता प्रत्येक कथगुड़िक आज यही मुहूर्त लाइफ रे फॉलोअप करने चेष्टा करूँ कारण ओडिशार प्रत्येक यंग जेनेरेसन को मोटिवेट करवा मोर एकमात्र उद्देश्य तेणु भिडियो जदि भल लगी भिडियो को डेफिनेटली गोटे लाइक करेंगे कारण आपणकर गोटे गोटे लाइक मत सुंदर सुंदर मोटेसन भिड करने मोटेसन दे था जदि प्रथम थरपाई मो चेल भिड देखुं चैनल को सब्सक्राइब करिवे एवं पाखर थिबा बेल आइकन को निहाती प्रेस करिवे कारण मु जेते बेली भी नुवा नुवा वीडियो अपलोड करिवि आपन को पाखरे संगे संगे नोटिफिकेशन पहुंचिबो तेणु आज एही मुहूर्तरु निजकु तयारी करिवा पई समय दियंतु निजो पई समय दियंतु निजकु अपडेट करंतु अपग्रेड करंतु बाह्य कथाटू निज माइंड को काढ़ी नहीं निज कथा भावंतु निजकु एस्टाब्लीश करंतु एवं देखे दियंतु मु भी सबकि करिपारे तेणु आज यही मुहूर्त शपथ नियंतु लाइफ रे मु किछि निश्चय करी जदि वीडियो को प्रकृत रे आपण शेष पर्यंत देखिछंति कमेंट रे निहाती जय जगन्नाथ लिखिबे एवं भगवान को पाखरे मु प्रार्थना करुची आपणकर स्वप्न सब साकार हो आपण को भगवान भलो मनीष करंतु बड़ो मनीष करंतु जय गुरु जय जगन्नाथ।